ଦେଶରେ ବଢ଼ୁଛି ମହିଳା ଆୟକର ଦାତାଙ୍କ ସଂଖ୍ୟା, ଯାହା ସରକାରୀ ଖଜାନାର ଆୟରେ ବଡ଼ ଅଭିବୃଦ୍ଧି ଆଣିଛି। 2019-20ରେ ଦେଶର 1.83 କୋଟି ମହିଳା ଆଇଟି ରିଟର୍ଣ୍ଣ ଫାଇଲ୍ କରିଥିବା ବେଳେ 2023-24ରେ ଏଥିରେ 25% ବୃଦ୍ଧି ଘଟି 2.29 କୋଟିରେ ପହଞ୍ଚୁଛି। ଆର୍ଥିକ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ମହାରାଷ୍ଟ୍ରର ଏଥିରେ ଶୀର୍ଷରେ ରହିଛି। ଏଠାରେ 36.83 ଲକ୍ଷ ମହିଳା ଆୟକର ଦାଖଲ କରିଛନ୍ତି। ଏପରିକି ଜମ୍ମୁ କାଶ୍ମୀର, ମିଜୋରାମ ପରି ଛୋଟ କେନ୍ଦ୍ରଶାସିତ ଅଞ୍ଚଳରେ ଆୟକର ଦାଖଲ କରୁଥିବା ମହିଳାଙ୍କ ସଂଖ୍ୟା ବଢ଼ିଛି, ଯାହା ସେମାନଙ୍କର ଆର୍ଥିକ ସଶକ୍ତିକରଣକୁ ପ୍ରମାଣିତ କରିଛି। ଏହା ସହିତ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଦିଗରେ ମହିଳାମାନଙ୍କ ସହଯୋଗକୁ ମଧ୍ୟ ଦର୍ଶାଉଛି। ମିଜୋରାମରେ ଆଇଟିଆର୍ ଦାଖଲ କରୁଥିବା ମହିଳାଙ୍କ ସଂଖ୍ୟା 96% ବୃଦ୍ଧି ହୋଇ 2090ରେ ପହଞ୍ଚିଛି। ଜମ୍ମୁ କାଶ୍ମୀରରେ ଏହି ସଂଖ୍ୟା 49.2%କୁ ବୃଦ୍ଧି ହୋଇ 1,17,514ରେ ପହଞ୍ଚିଛି। ସେହିଭଳି ଗତ 5 ବର୍ଷ ମଧ୍ୟରେ ସାରା ଦେଶରେ ଆୟକର ଦାଖଲ ମହିଳାଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।